ଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ କୁଜିବର ସ୍ଥିତ ମହାତ୍ମା ସାଧୁ ସୁନ୍ଦର ଦାସଙ୍କ ପୀଠରେ ମହାତ୍ମା ଜୟନ୍ତୀ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ କାଳରୁ ସୂର୍ଯ୍ୟପୂଜା, ଗୋସେବା, କଳସ ଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଅପରାହ୍ନରେ ପୂର୍ଣ୍ଣାହୁତି କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମ ଅନୁଯାୟୀ ସମ୍ପନ୍ନ କରାଯାଇଥିଲା। ମନ୍ଦିରକୁ ସମସ୍ତ ଭକ୍ତମାନଙ୍କୁ ଭିତରକୁ ଯିବାକୁ ନିଷେଧ କରାଯାଇଥିଲା। ମନ୍ଦିରର ମୁଖ୍ୟ କବାଟକୁ ତାଲା ପକାଇ ରଖାଯାଇଥିଲା। ଭକ୍ତମାନଙ୍କ କହିବା ଅନୁଯାୟୀ ସାଧୁଙ୍କ ମୃତ୍ୟୁ ପରେ ସାଧୁ ସୁନ୍ଦର ଆଳତୀ ସଂଘର ସଦସ୍ୟ ତଥା ମାର୍ଫତାର ବକ୍ସିବଜାର ନିବାସୀ ଶରତ ଚନ୍ଦ୍ର ସାହୁ ଯଜ୍ଞର ସମସ୍ତ ଖର୍ଚ୍ଚ ବହନ କରନ୍ତି। ଅନ୍ୟମାନଙ୍କ ମଧ୍ୟରୁ କୁଜିବର ଗ୍ରାମର ବାସୁଦେବ ସାହୁ, ଅନ୍ତର୍ଯ୍ୟମୀ ଦାସ, ରମେଶ ଚରଣ ଦାସ, ମହେନ୍ଦ୍ର ବିଶ୍ୱାଳ, ସମୀର ରଞ୍ଜନ ଦାସ, ଆଲୋକ କୁମାର ବାରିକ, ଅର୍ଜୁନ ଚରଣ ଦାସ, ତ୍ରିନାଥ ଭୂୟାଁ, ଅଭିଜିତ ନାୟକ, ଜୟଦେବ ମହାରଣା, ଆଦିକନ୍ଦ ସେଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟାଙ୍ଗି ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଉ ଠାକୁରଙ୍କର ଏତେ କିମ୍ବଦନ୍ତୀ ଅଛି ସେ ଧରିକି କୌଣସି ଜାଗାରେ କ୍ଷୀର ପିଇବା କୌଣସି ଜାଗାରେ ନାହିଁ, କିନ୍ତୁ ରବି ବର୍ତ୍ତମାନ ଏ କଳିଯୁଗ ପାଇଁ ଠାକୁର ଏବେ ସୁଦ୍ଧା କ୍ଷୀର ପିଉଛନ୍ତି, ଏଇଟା ଅସମ୍ଭବ ଅଲୌକିକ କଥା। ଅନ୍ୟ କୌଣସି ଜାଗାରେ ସେ ଜିନିଷ ନାହିଁ, ଯାହାର ମନସ୍କାମନାର ଯଦି କ୍ଷୀର ପିଇଦେଲେ ତାହେଲେ ତୁମର ମନସ୍କାମନା ପୂର୍ଣ୍ଣ ହେବ। ଓଡ଼ିଶା ପ୍ଲସ୍ ଖବର ହିଁ।